ଆଜି ମୁଁ ଆସିକି ପହଞ୍ଚି ଯାଇଛି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ। ଏ ଗ୍ରାମ ପଞ୍ଚାୟତର ନାଁ ହେଉଛି ତଲସାଡିହି। ଏଇଠୁ ଆମେ ଭାଲୁବାହାଲ ଗାଁକୁ ଯିବା ଆଉ ସେଇଠି ପରଖିବା ବିକାଶ କେତେ ସତ କେତେ ମିଛ। ସରକାର ଖାଲି ବନିଗଲେ କାଇଁ ହେଲା, ଭୋଟ ଦଉଛୁ ଆମର ଗନ୍ତି ନିନ କି ସେ ଆସିକରି ଆମକେ କହିଦେଉଛନ୍, ଭରସା ଦେଖେଇ ଦେଉଛନ୍, କିଏ ଆସିକରି ନି ଦେଖି। ପାଣିର ଅସୁବିଧା, ଗାଧବାର ଲାଗି କିଛି ନିନ, ବନ୍ଦ ନାଇଁ କି ମୁଡ଼ା ନାଇଁ ନ, କିଛି ନାଇଁ ଗାଁରେ, କିଛି ନାଇଁ, କିଛି ନାଇଁ। ଆମେ ଗରିବ ଦୁଃଖୀ, କେତେ ଖର୍ଚ୍ଚା କରି କରି ଆମେ କେତେ ଜଙ୍ଗଲକେ ଖଟିକି ରହିଛୁଁ, ବାଘ ନୁ ଭାଲୁ ନୁ, ଲେକିନ୍ କିଛି ନି ହେଇପାରବାର। ଏଥର ଜନ ଏଡିଟ୍ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ତସଲାଡିହିର ଭାଲୁବାହାଲ ଗାଁରୁ, December 1, ରବିବାର ସନ୍ଧ୍ୟା 7:30। Presenting sponsor because precious moments are priceless. Kimji Jewelers since 1936. Associate sponsor Maharashtra Tourism। जदि आपणक आम भिडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।